हेलो फ्रेंड्स नमस्कार वेलकम टू माय चैनल अमृता चोड़िया एबे मु आज जाउ छी छतुआ गिरिया को बुट बादाम आ चूड़ा आ एमि तो छतुआ मिले मु देखो को खटर तो ना दुकान छतुआ दबा को भल पानी आ तेन को सिधे बहुत भले रे खायनी ତେଣୁ ଯଦି ଛତୁଆ କରିଦେବା କେଉଁଦିନ ଠୁ ଛୁଆ ହେଲାଣି ଟାଇମ୍ ହେଉନି ବୋଲି କରୁନି ସେ ଯୋଗୁଁ ଏଠି ରଖିଛି ବୁଟ ଆଉ ବାଦାମ ଏଠି ଚୁଡ଼ା କେତେକ ମିଶିକି ଛତୁଆ ହେବ ବୁଝିଲି ମୁଁ ତାକୁ ଅବିକା ଯାଉଛି ବଛାବଛି କରିବି ଆଉ ବଛାବଛି କରିଦେଇକି ତାକୁ ଭାଜିବି ଭାଜି ଗ୍ରାଇଣ୍ଡିଂ କରିବି ଆଉ ବାହାରେ ନଉନି ଯେଉଁ ନଉନି ଅଳ୍ପ ଜିନିଷଟା ମୁଁ ଏଇଠି କରିଦେଉଛି ଆଉ ଦୋକାନ ଛତୁଆ ଅପେକ୍ଷା ଘର ତିଆରି କରିବା ଛତୁଆଟା ଭଲ ଏଠାରେ ମୁଁ ଛତୁଆକୁ ବାଛୁଛି ମୋତେ ପାଛୁଡ଼ି ଆସିନି ତେଣୁକରି ମୁଁ ତାକୁ ଏମିତି ବଛାବୁଛି କରିଦିଏ ନହେଲେ ସେଠି ଯେଉଁ ଚଲାଟେ ଅଛି ଚଲାରେ ତାକୁ ଚଲାଇ ଦିଏ ଆଉ ପୁଡ଼ି ପୁଡ଼ି ଆଉ କୁଲାଟାରେ ଗୋଡ଼ି ବାଛିଦିଏ ଆଉ ଏବେ ମୁଁ ବସିକି ତାକୁ ଚଲାଉଛି ଚଲାଇ ଦେଇ ସାରିଲା ପରେ କୁଲାରେ ତାକୁ ବାଛିଦେବି ବର୍ଷାରେ ଓଦା ହେବନି ବର୍ଷା ଜୋରରେ ହେଉଛି ବାହାରେ ଆଉ ଇଏ ଆମର ଘରେ ରହିବାକୁ ମଙ୍ଗୁନି ଖାଲି ବାରମ୍ବାର କହୁଛି ବାହାରକୁ ଯିବାକୁ ବାହାରେ ବୁଲିବ ଏଇଟା ପିଲାମାନଙ୍କର ଥଣ୍ଡା କାଶ ଜ୍ୱର ସବୁ ଚାଲିଛି ବଡ଼ମାନଙ୍କର ବି ଚାଲିଛି ଗୋଟେ ସିଜିନ୍ ବର୍ଷା ସିଜିନ୍ ଆଉ ପିଲାମାନଙ୍କୁ ବାହାରେ ବୁଲେଇଲେ ବି ସେମାନେ ଓଦା ହେଇକି ସେଇଟା ଏମିତି ରୋଗ ହେବ ଏବଂ ତାକୁ ବାହାରକୁ ଛାଡ଼ୁନି ସିଏ କିନ୍ତୁ ବାରମ୍ବାର ଖାଲି କହୁଛି ବାହାରକୁ ଯିବ ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବେ ତୁଳସୀ ପତ୍ର ଆଉ ଗୋଲମରିଚ ଅଦା ଆଉ ତେଜପତ୍ର ଟିକେ ଫୁଟେଇକି ସେମାନଙ୍କୁ ପିଇବାକୁ ଦେବେ କାଢ଼ା ଆଉ ଦୁଇ ତିନି ଦିନକେ ଥରେ ନାଖେ ଦିଅନ୍ତୁ ଏ ଯେଉଁ ଜ୍ୱର କାଶ ଥଣ୍ଡା ଯଦି ଯାହାର ହେଇଥିବ ତ ଭଲ ହେଇଯିବ ଆଉ ଯାହାର ନ ହେଇଥିବ ବି ଆଉ ହେବ ଆଉ ବଡ଼ ଲୋକମାନେ ବି ଖାଇଲେ ଭଲ ଏମିତି ତ ଏଠାରେ ଛତୁଆ ମୁଁ ବୁଟ ବାଦାମ ଆଉ ଚୁଡ଼ାକୁ ନେଇକି ବନାଉଛି ହେଲେ ଆମେ ଛତୁଆ ବନେଇ ପାରିବା ସୋୟାବିନ ସେଥିରେ ପକେଇ ପାରିବା କାଜୁ ବି ପକେଇ ପାରିବା ଆଉ କ'ଣ ଯେଉଁ ଗହମ ପକେଇ ପାରିବା ଆଉ ମୁଗ ପକେଇ ପାରିବା ଏଇ ଏରା ବି ସବୁ ପକେଇକି ଚାଉଳ ବି ପକେଇ ପାରିବା ଭାଜିକି ଆଉ କିନ୍ତୁ ଏରା ସବୁବେଳେ ଦିନେ ଥରେ ଏମିତି କରିଥିଲି ସୋୟାବିନ ହେରିକା ସବୁ ପକେଇକି ସବୁ କରିଥିଲି ହେଲେ ଆମକୁ ଭଲ ଲାଗିଲାନି ଏମିତି ତାକୁ କଲେ ଟିକେ ଭଲ ଲାଗୁଛି ଭଲରେ ସେ ଟିକେ ଖାଉଛି ଆଉ ଗହମ ବି ପକାଏ ଯେ ହେଲେ ଗହମ ବେଳେବେଳେ ମିଳେ ବେଳେବେଳେ ମିଳେନି ଯେ ଦୋକାନରେ ମିଳେନି ତେଣୁକରି ମୁଁ ଏଇ ତିନିଟା ଟିକେ ସହଜରେ ମିଳେ ଏଇ ତିନିଟା ପକେଇକି ତାକୁ ତା ପାଇଁ କରିଦିଏ ସିଏ ଟିକେ ଭଲ ପାଏ ଖାଇବାକୁ ଆଉ ସବୁ ଜିନିଷ ଏମିତି ପକେଇଲେ ସେତେ ତାକୁ ପସନ୍ଦ ଆସେନି ସିଏ ଏଥିରେ କ୍ଷୀରରେ ପକେଇକି ଛତୁଆ କ୍ଷୀରରେ ପକେଇକି ଖାଇବ ନହେଲେ ନାହିଁ ହଲିସିରେ ପକେଇକି ଖାଇବ ଏବେ ମୁଁ ବଛାବୁଛି କରିକି ଆସିଲି ଆଉ ମୁଁ କହିଲି ଭାଜିଦେବା ସବୁ ଭାଜି ସାରିଲା ପରେ ପୁଣି ଆଉ ଥରେ ତାକୁ ଚଲାଇବି ଆଉ କ'ଣ ଟିକିଏ କ'ଣ ଚୁଡ଼ା ଫୁଡ଼ା ଭାଜିଲା ବେଳକୁ ତଳ ଟିକିଏ ଯଦି ଲାଗାଲାଗି କରିଯାଇଥିବ କି ଟିକିଏ ପଡ଼ିବନି ଯେ ହେଲେ ତଳ ଟିକିଏ ଲାଗିଯାଇଥିବ କି ଗୁଣ୍ଡ ଗୁଣ୍ଡ ଯେଉଁ ଥାଏ ଚୁଡ଼ା ଭାଜିଲା ବେଳକୁ ମୁଁ ତାକୁ ଆଉ ଥରେ ଚଲାଇ ଦିଏ ଆଉ ଓମକୁ ସବୁବେଳେ ଏଇଠି ମୁଁ ବସାଏ ରୋଷେଇ କଲାବେଳେ ବସାଏ ଏବେ ବି ଏତି ବସାଇଲି କାରଣ ମୁଁ ଯଦି ଏଠି କିଚେନ୍ରେ ଥିବି ସେ ବାହାରେ ଯାଇକି କ'ଣ ଦୁଷ୍ଟ ହେଉଥିବ କ'ଣ ହେବ ତେଣୁକରି ମୁଁ ତାକୁ ପାଖରେ ବସାଇଲେ ମୋତେ ଆଉ ଟେନସନ୍ ନାହିଁ ମୋ ପାଖରେ ଅଛି ମୁଁ ଆରାମସେ କାମ କରେ ସେ ବି ଖୁସିରେ ଏଠି ବସେ ତେଣୁକରି ମୁଁ ତାକୁ ଏଠି ବସାଇ କାମ କରେ
ଏବେ ମୁଁ ବୁଟ ଭାଜୁଛି କଡ଼େଇରେ, ଆଉ ବୁଟ ଭାଜି ସାରିଲା ପରେ ସେଥିରେ ତାପରେ ପୁଣି ସିଏ କାଢ଼ିଦେବି, କାଢ଼ିଦେଲା ପରେ ତାପରେ ବାଦାମ ଭାଜିବି। ବାଦାମରେ ଟିକେ ଦେଖିକି ଭାଜିବାକୁ ପଡ଼ିବ, କାରଣ ସିଏ ତ ପଡ଼ିଯିବ ନହେଲେ ଭିତରଟା ହେଇନଥିବ, କଞ୍ଚା ହେଇଥିବ, ତାଙ୍କୁ ଟିକେ କମ୍ ଜାଳେଇଲେ ତାକୁ ଭାଜିବାକୁ ପଡ଼ିବ। ଦେଖି ଚାହିଁକି ଟିକେ ଭାଜିବାକୁ ପଡ଼ିବ ବାଦାମଟା କେୟାରଫୁଲି। ଆଉ ଇଏ ତ ଚୁଡ଼ା, ତେବେ ଚୁଡ଼ା ଭାଜୁଛି, ଚୁଡ଼ା ତ ବି ସେମିତି ମିଡ଼ିୟମ୍ ଜାଳରେ ଭାଜିବାକୁ ପଡ଼ିବ, ନହେଲେ ହାଇ କଲେ ତଳ ଲାଗିଯିବ। ଓ ମଝିରେ ମଝିରେ କହୁଛି ମାମା ମୋତେ ଟିକେ ମୋତେ ଦିଅ ବାଦାମ ତାରୁ କି ବୁଟ ଭଜା, ମୁଁ ତାକୁ ଥଣ୍ଡା କରିକି ଟିକେ ଟିକେ ତା ପାଟିରେ ଦେଉଛି, ଆଉ ସିଏ ବି ଆରାମସେ ବସିକି ଖାଉଛି ଏଠି। ଏମିତି ପ୍ରାୟ ମୋର ଭଜା ସରିଗଲାଣି, ଭଜା ସାରିକି ମୁଁ ଗୋଟେ ଜାଗାରେ ସବୁ ଥୋଇଦେଲି। ଏଇ ଜାଗାରେ ସବୁ ଥୋଇଦେଇଛି, ସବୁ ଗରମ ଅଛି, ଏଥିରେ ବୁଟ ବାଦାମ ତଳେ ଅଛି, ଉପରେ ଚୁଡ଼ାକୁ ରଖିଦେଇଛି। ତାପରେ ଏବେ ତାକୁ ଚଲାଇବାକୁ ଯିବି, ଭଲ ଭାବେ ଚଲାଇକି ଆଉ ଯାହା ଥିବ ବଛାବଛି କରିଦେବି। ଏବେ ଭାଜି ସାରିଲି, ଭାଜି ସାରିକି ତାକୁ ଆଉ ଥରେ ଚଲାଇଦେବି, ତାପରେ ଚଲାଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଭାଜି ସାରିଲେ ଆଉ ଟିକେ ମୁଁ ଖଟା ମିଶାଇଦେବି, ଆଉ ଟିକେ ଚଲାଚଲି କରିଦିଏ, ବଛା ବଛି ଭଲରେ କରିଦିଏ, ତାପରେ ଯାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ସବୁଗୁଡ଼ା ଭଲ ଭାବେ ଚଲାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ନେବି। ଗ୍ରାଇଣ୍ଡିଙ୍ଗ କରିବାକୁ ନେଇ ମାନେ ଥଣ୍ଡା ହେଲେ ହିଁ ଗ୍ରାଇଣ୍ଡିଙ୍ଗ କରିବି, ନହେଲେ ନାହିଁ ଭଲ ଭାବେ ହେବନି, ପାଲସ ହେବନି, ଖଦ ଖଦଡ଼ିଆ ରହିବ, ବହୁ ପୁରା ଥଣ୍ଡା ନହେଲେ। ତେଣୁକରି 2-3 ଘଣ୍ଟା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବି, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିବିନି। ଆଉ ପିଲାମାନଙ୍କୁ ସେ ନୁଡ଼ୁଲ କି ବାହାର ଖାଦ୍ୟ କ'ଣ ଦେବା ଅପେକ୍ଷା ଆଉ ଛତୁଆ ଦେବ ସବୁଠୁ ଭଲ, ସକାଳୁ ଥରେ ଥରେ ଅନ୍ତତଃ 2 ଦିନକେ ଥରେ ନାଖେ କି ସବୁଦିନ ବି ଦେଇପାରିବେ ଛତୁଆକୁ। ଆଉ ସିଏ ପିଲାଙ୍କ ପାଇଁ, ବଡ଼ମାନେ ବି ଖାଆନ୍ତି କିନ୍ତୁ ପିଲାଙ୍କ ପାଇଁ ବହୁତ ଭଲ ଛତୁଆଟା, ଆଉ ବାହାର ଜିନିଷ ଖାଇବା ଅପେକ୍ଷା ୟାକୁ ନିଜେ ତିଆରି କରିକି ଦେବ, ନହେଲେ ଯିଏ ନିଜେ ବି ତିଆରି ନ କରିପାରୁଛନ୍ତି ବାହାରକୁ କିଣି ଆଣିଲେ ବି ଚଳିବ, କିନ୍ତୁ ବାହାର ଜିନିଷ ଖାଇବା ଅପେକ୍ଷା ଅଲଗା ଜିନିଷ ଯେଉଁ ଛଣା ଛଣି କି କ'ଣ, ପିଲାଙ୍କ ପାଇଁ ଏଇଟା ବର୍ଷା ଦିନ ପାଇଁ ତ ବହୁତ ଭଲ। ଏବେ ମୋର ସବୁ ରେଡ଼ି ହେଇଗଲା, ଆଉ ଚଲାଇବା ବି ସରିଗଲାଣି ପ୍ରାୟ, ଆଉ ତାପରେ ତାକୁ ଥଣ୍ଡା ହେବା ପାଇଁ ଯାଏ ୱେଟ୍ କରିବି। ଥଣ୍ଡା ହେଇସାରିଲେ ହିଁ ଯାଏ, ଥଣ୍ଡା ହେଇସାରିଲା ପରେ ହିଁ ଯାଇକି ଏଠି ଥୋଇଦେଲି ସବୁ ଚଲାଚଲି କରିକି, ତାପରେ ଥଣ୍ଡା ହେଇସାରିଲା ପରେ ହିଁ ଯାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି, ନହେଲେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେବନି। ଆଉ ଏଠି ଥଣ୍ଡା ହେଇଗଲାଣି, ତାପରେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ମୋର ଛତୁଆ ପୁରା ରେଡ଼ି ହେଇଗଲା। ଓମ୍ ଦେଖିକି କହିଲାଣି, ମୁଁ ଯାଉଛି, ମୋତେ ଦିଅ ଛତୁଆ ଆଉ କ୍ଷୀର, ଆଉ ମୁଁ ଖାଇବି, ଯାଉଛି ଓମ୍କୁ ଖାଇବାକୁ ଦେବି। ଆଉ ତାପରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏବେ ମୁଁ ଆମ୍ଲେଟ୍ ବନାଇବାକୁ ଯାଉଛି, ଟମାଟୋ ଆଉ ପିଆଜ ଆଉ କ'ଣ କଞ୍ଚା ଲଙ୍କା ସବୁ ଛୋଟ ଛୋଟ କରି କାଟିକି ଥୋଇଦେଇଛି, ଓ ଇଏ ଓମ୍ ଆଉ ମୋ ହଜବେଣ୍ଡଙ୍କ ପାଇଁ ଆମ୍ଲେଟ୍ ବନାଇବି, କାରଣ ସେମାନେ ମାଛ କି ମାଂସ କିଛି ଆଉ ଆଇଁଷ ଖାଆନ୍ତିନି, କେବଳ ଅଣ୍ଡାଟା ଖାଆନ୍ତି 2 ଜଣ ଯାକ। ଓମ୍ ତ ଜମା ଅଣ୍ଡା ବି ଖାଉନଥିଲା, ତାକୁ ଏବେ ଟିକେ ଟିକେ ମୁଁ ଶିଖେଇଛି, ଗୋଟେ ନାଖେ ଅଣ୍ଡା ଖାଉଲି ତାକୁ ଜୋ ଜୋସ୍ତି ଶିଖେଇ ଶିଖେଇ, ଏବେ ଟିକେ ନାକୁ ଖାଉଛି ଅଣ୍ଡା। ଆଉ
ତାକୁ ମୁଁ ଆମଲେଟ୍ କରୁଛି, ତାକୁ ଅଣ୍ଡା ଭାଙ୍ଗିକି ଆମଲେଟ୍ କରୁଛି, ଗ୍ୟାସରେ ପ୍ୟାନ୍ ବସାଇ ଦେଇଛି, ସିଏ ତାପରେ ଅଏଲ୍ ଦେଇଦେଇଛି। ଏବେ ଏଥିରେ ପିଆଜ ଟମାଟୋ ଆଉ କଞ୍ଚା ଲଙ୍କା ପକାଇକି ଟିକେ ଘାଣ୍ଟି ଦେବି। ଅମୃତ ଲଙ୍କା ଖାଇବନି ଆଉ ସେ ଖାଇଲା ବେଳେ ଲଙ୍କାଟା କାଢ଼ିଦେବି ଆଉ। ଭଲ ଭାବରେ ଘାଣ୍ଟି ଦେଉଛି ଏଠି, ଆଉ ଘାଣ୍ଟି ସାରିଲା ପରେ ଏମିତି ଦେଖାଯାଉଛି, ଏମିତି କଲର୍ ଆସୁଛି। ଆପଣମାନେ ବି ତ ଘରେ କରୁଥିବେ ଆମଲେଟ୍, ଆଉ ଏମିତି ଏଥିରେ କିଛି ନୂଆ କଥା ନାହିଁ। ଏଠି ପ୍ୟାନ୍ରେ ତେଲ ପକାଇ ଦେଇଛି, ତାପରେ ଆକୁ ଆମଲେଟ୍କୁ ପକାଇବି ଏଥିରେ। ପକାଇ ଦେଇକି ଚାରି କରକୁ ଏକର ଏକର କରିଦେବି, ଚାରି କର ଯେମିତି ସମାନ ଭାବେ ରହିଯିବ। ତେଣୁକରି ମୁଁ ସବୁବେଳେ ମୋତେ ସେମାନଙ୍କ ପାଇଁ ଅଣ୍ଡା ଆଣେ, ମୁଁ ଯଦି ମାଛ କି ମାଂସ କ'ଣ ଆଣିବି କେତେବେଳେ ଇଚ୍ଛା ହେବ, ଆଉ ତାଙ୍କ ପାଇଁ ଅଣ୍ଡା ଆଣେ, ନହେଲେ ନାହିଁ ଅଲଗା କ'ଣ ତାଙ୍କ ପାଇଁ କରି ବନାଇବାକୁ ପଡ଼େ। ତେଣୁକରି ଅଧିକାଂଶ ଟାଇମ୍ରେ ମୁଁ ନନଭେଜ୍ ଇଚ୍ଛା ଥିଲେ ବି ଆଣିବାକୁ ଭଲ ଲାଗେନି, କାରଣ ମୋତେ ତାଙ୍କ ପାଇଁ ଅଲଗା, ପୁଣି ଓମ୍ ବେଳେବେଳେ ଜମା ଅଣ୍ଡା ମୁଁ ଇଚ୍ଛା କରିବିନି ଖାଇବାକୁ, ଯେ ତା ପାଇଁ ଅଲଗା। ଆଉ ଖାଲି କ'ଣ ଆମଲେଟ୍ ଲଗାଇ ଖାଇବି, ତା ଆଉ କିଛି ତରକାରୀ କରିବାକୁ ପଡ଼ିବ। ତେଣୁ ମୋର ବି ଯଦି ମାଛ କି ମାଂସ କ'ଣ ଆଣିଥିବି ମୋତେ କରିବାକୁ ପଡ଼ିବ, ତେଣୁକରି ସେ ଯେଉଁ ତା ଟାଇମ୍ ମୁଁ ନନଭେଜ୍ ଆଣେନି, ଓଲଟାଇ ଦେଲି। ଓଲଟାଇ ଦେଲା ପରେ ତାପରେ ତାକୁ କାଢ଼ିଦେବି ଆଉ। ଏଠାରେ ମୁଁ ମାଛ ଭାଜିବି, ମୁଁ ତ ଏକା ମାଛ ଖାଇବି, ଆଉ ତ କିଏ ଖାଇବେନି। ଆକ୍ଚୁଆଲି ଏ ଭିଡ଼ିଓ ହେଉଛି ବୁଧବାର ଭିଡ଼ିଓ, ଆଜିକାର ଭିଡ଼ିଓ ନୁହଁ, କାରଣ ଆଜି ହେଉଛି ଖୁଦୁରୁକୁଣୀ, ଆଉ ଖୁଦୁରୁକୁଣୀରେ ମୋର ଓଷା ମୁଁ ଅରୁଆ ଖାଏ। ସବୁ ବର୍ଷ ପିଲାବେଳେ ମୁଁ ଖୁଦୁରୁକୁଣୀ କରେ। ଇଏ ହେଉଛି ବୁଧବାର ଭିଡ଼ିଓ, ଯେହେତୁ ଗୁରୁବାର ବ୍ରତ ଥିଲା, ଶୁକ୍ରବାର ସଂକ୍ରାନ୍ତି ଥିଲା, ମୁଁ କହିଲେ ଆଇଁଷ ଭିଡ଼ିଓକୁ ଛାଡ଼ିବିନି, ତେଣୁକରି ମୁଁ ଆଜି ରବିବାର ଯାଇକି ଛାଡ଼ିଛି ଏ ଭିଡ଼ିଓକୁ। ଏଇଠି ମୁଁ ମାଛ ଭାଜୁଛି, ମୋ ପଇସା ମାନେ ଜଣ ତ ଖାଇବେନି, ଆଉ ଏଠି ଭାଜିକି ସେଇଥିରେ ଏକାବେଳେ ମୁଁ ତରକାରୀ କରିଦେବି। ଆଉ ସେଇ ଯୋଗୁଁ ପ୍ରାୟ ନନଭେଜ୍ ମୁଁ ଆଣେନି, ମୋ ପାଇଁ ଅଲଗା କରିବି, ସେମାନଙ୍କ ପାଇଁ ଅଲଗା କରିବି, ସେମାନଙ୍କ ପାଇଁ ଆମଲେଟ୍ ସହିତ ଆଉ କ'ଣ ପୁଣି ତରକାରୀ କରିବି। ତେଣୁକରି ଏଠି ମୁଁ କ'ଣ କଲି, ପିଆଜକୁ କାଟିଦେଲି, ଆଳୁ ସିଝେଇକି ରଖିଥିଲି, ବେସର, ହଳଦୀ, ଟମାଟୋ ଆଉ ଲୁଣ ଏକାବେଳେ ସବୁ ଦେଇଦେଲି। ଏକାବେଳେ ଦେଇଦେଇକି ତାକୁ ଥୋଇଦେଇଛି, ମାଛ ଭାଜି ଭାଜି ସାରିଲା ପରେ ସେଥିରେ ଏକାବେଳେ ମାଛରେ ପକାଇଦେବି। ଦେଖିବେ ଇଏ ଗୋଟେ ପ୍ରକାର ରୋଷେଇ, ଏଇଟା ବି ବହୁତ ଟେଷ୍ଟ ଲାଗିବ ବେଶ ମାଛ ବେସର ଯେଉଁମାନେ କରୁଛନ୍ତି। କିନ୍ତୁ ଏମିତି ମୁଁ ଏମିତି ପକାଇକି ଏମିତି ହିଁ କରେ, ଆଉ ବେଳେବେଳେ ନହେଲେ ପିଆଜ ତେଲ ପିଆଜ ପକାଇକି ବେସରକୁ କଷିକି କରେ। ତା ଅପେକ୍ଷା ଏଇ ଏମିତି କଲେ ଆପଣ କରିକି ଘରେ ଦେଖନ୍ତୁ, ଟିକିଏ ଅଧିକ ଟେଷ୍ଟ ଲାଗିବ। ଏମିତି ଟିକିଏ କଷିକି ହାଲକା ଭାବେ ସେଥିରେ ପାଣି ଦେଇଦିଏ, ଏମିତି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଲର୍ ଆସିଲା, ଆଉ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ତାକୁ ଅଳ୍ପ ଟିକିଏ ଆଉ ଟିକିଏ ପାଣି ଦେଇଦେଇକି ତାକୁ ଘୋଡ଼େଇ ଦେବି, ଆଉ ପାଣି ମରିଗଲା ପରେ ଓହ୍ଲେଇ ଦେବି। ୟା ବାସ୍ନା ଭଲ ଲାଗିବ, ୟା ଟେଷ୍ଟ ବି ଅଲଗା ଲାଗିବ, ମୋତେ ବି ଏମିତି ସହଜ ଲାଗେ ଆଉ ଶୀଘ୍ର ବି ହୋଇଯାଏ। ତେଣୁ ମୁଁ ଏକା ତ ମୋ ପାଇଁ ଏମିତି କରିଦିଏ, ଆଉ ଟେଷ୍ଟ ବି ଭଲ ଲାଗେ। ସେ ମାଛ ବିଷୟରେ ଅପେକ୍ଷା ଏଇ ମାଛ ବିଷୟରେ ଟେଷ୍ଟ ବି ଭଲ ଲାଗେ। ହେଇଗଲା, ଏବେ ଇଏ ହେଇଗଲା, ତାପରେ ତାକୁ ଘୋଡ଼େଇ ଦେଇକି ଗ୍ୟାସ୍ ବନ୍ଦ କରିଦେବି। ଟିକିଏ ଅଳ୍ପ ଟିକିଏ 5-7 ମିନିଟ୍ ମାତ୍ର ଫୁଟିବ, ଫୁଟିଲା ପରେ ତାକୁ ଘୋଡ଼େଇ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ହେଇଗଲା ଇଏ ମୋର ମାଛ ବିଷୟର।
अबिका मोर होइगला माछ बेसर रेडी होइगला आ एबे गैस को बंद कर देबी आ जदि आजिकार वीडियो आपण मानको समस्त के भलो लागिथिबो ताहले मो चैनल को सब्सक्राइब करिवे आ लाइक करिवे आ कमेंट भी करिवे आजिर वीडियो एठी मु शेष करूची रहूची।